ରାଧେ ରାଧେ, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ସରସ୍ୱତୀ ପୂଜା। ସରସ୍ୱତୀ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ମାନେ ଆଜି ଗୋଟେ ସରସ୍ୱତୀ ପୂଜାରୁ ମନେ ପଡ଼ିଲା, ମାନେ ଆମର ସରସ୍ୱତୀ ପୂଜା, ଗଣେଶ ପୂଜା ହେଲେ ଆମ ପିଲାବେଳେ କେତେ ଖୁସି। ମାନେ ପୂଜା ଆଗ ଦିନରୁ ମାନେ କେତେ ପ୍ରିପାରେସନ୍, ସ୍କୁଲ ମାନଙ୍କରେ, ଗାଁ ମାନଙ୍କରେ ଯେଉଁଠି ପୂଜା ହେଉଥିବ, କେତେ ଖୁସି ଲାଗେ। ଏବେ ଏବେ ପିଲାଙ୍କର ସ୍କୁଲ ହିଁ ଛୁଟି ସରସ୍ୱତୀ ପୂଜା, ଗଣେଶ ପୂଜାର। ପିଲା ଗଣେଶ ପୂଜା, ସରସ୍ୱତୀ ପୂଜା କ'ଣ ପାଇଁ ହୁଏ ବି ପିଲା ଜାଣୁନାହାନ୍ତି, କାହିଁକି କେମିତି ପାଳନ ହୁଏ ବି ଜାଣୁନାହାନ୍ତି। ସ୍କୁଲ ତ ଛୁଟି। ଆଉ ସେତେବେଳେ ଆମର କ'ଣ ହେଉଥିଲା? ମାନେ ତା ଆଗ ଦିନ ସ୍କୁଲରେ ସବୁ ସଜାସଜି ହବ, ସେ ଯେଉଁ ରଙ୍ଗୀନ କାଗଜରେ ପତାକା ତିଆରି ହବ, ଆମ୍ବ ଡାଳରେ ଯେଉଁ ତୋରଣ ତିଆରି ହେଇକି, ସବୁ ମାନେ ଦଉଡ଼ି ଖଞ୍ଚା ହେଇକି, ମଇଦାରେ ଅଠା ତିଆରି ହେଇକି ସେ ସବୁ ପତାକା ଲାଗିବ, ଆମ୍ବ ଡାଳ ଲାଗିବ, ସଜାସଜି ହବ, ଠାକୁର ଡେକୋରେସନ୍, ପୁଅ ପିଲାମାନେ ରାତିରେ ରହିକି ଡେକୋରେସନ୍ କରିବେ। ଆଉ ଆମ କ'ଣ କରିବୁ? ଟିକେ ସଜାସଜି କରିଦେଇକି ଦୌଡ଼ିବୁ କ'ଣ ନା କାହା ବାଡ଼ିରେ ମେହେନ୍ଦି, ମଞ୍ଜୁଆତି ପତ୍ର, ମେହେନ୍ଦି ମାନେ ସେଇଟା ମେହେନ୍ଦି କହୁଛି, ମଞ୍ଜୁଆତି ପତ୍ର। ମଞ୍ଜୁଆତି ପତ୍ର କାହା ବାଡ଼ିରେ ଅଛି, ମାନେ ଯାଇକି ଆଣିଲେ ଆମେ ପୁଣି ତାକୁ ବାଟିବୁ ନେଇକି ଘରେ ଜରି ଗୁଡ଼େଇକି, ନହେଲେ କିଏ ଯଦି ମା ଖୁଡ଼ି କିଏ ଥିବେ, କହିଲେ ବାଟିଦେବେ। ତାକୁ ବାଟିବୁ, ବାଟିକି ପୁଣି ହାତରେ ଲେପିବୁ। ସେ ପୁଣି ପାଚିଲେ, ତା ପରଦିନ ପାଚିଲେ ସେ ପୁଣି ସ୍କୁଲ ପୂଜାକୁ ଆସିବୁ। ନୂଆ ଡ୍ରେସ୍ ପୂଜାର ହେଲେ ହେଲେ, ନହେଲେ ନାହିଁ, କିନ୍ତୁ ଘରେ ଯାହା ନୂଆ ଡ୍ରେସ୍ ଥିବ, ସକାଳୁ କେମିତି ଉଠିକି ଗାଧେଇକି ସ୍କୁଲ ଯିବୁ। ନଡ଼ିଆ ଗୋଟେ କିନ୍ତୁ ନିଶ୍ଚୟ ନେଇକି ଯିବୁ। ପୁଣି ଆମେ କ'ଣ କରୁ? ନଡ଼ିଆର ମାନେ ନଡ଼ିଆ ଗୋଟେ ଫାଳ ନନା ନେଇଯିବେ, ଗୋଟେ ଫାଳ ଘରକୁ ଆଣିବୁ। କ'ଣ କରିବୁ? ପାଣିରେ ଦାଗ ଦେଇଦେବୁ, ଟିକେ ଛୋଟ ଦାଗଟେ ଦେଇଦେବୁ ଗୋଲ କରିକି, ଯେମିତି ମାନେ ଫଟେଇଲା ବେଳକୁ ନନା ଭାଗକୁ ଛୋଟଟେ ଯିବ। ଆଉ କ'ଣ କରିବୁ? ସେ ଯେଉଁ ବଡ଼ ଫାଳଟା ଆଣିବୁ, ତାକୁ ଘରକୁ ଆଣିବୁ, ତାକୁ ହେଲା ସେଇଠି ବସିକି ସବୁ ଏମିତି ଦାନ୍ତରେ ଏମିତି ସବୁ କୋରି କରି ଖାଇଦେବୁ ନା। ଆଉ ଆଉ ତାପରେ ଭୋଜି, ପୁରୀ ପୁରୀ ତରକାରୀ ତ ନିଶ୍ଚୟ ସ୍କୁଲ ମାନଙ୍କରେ ହେଇଥିବ। ଏବେ ତ ପିଲା ସ୍କୁଲ ମାନେ ଦିନର ମାନେ ସପ୍ତାହରେ ତିନିଥର ପ୍ରାୟ ପୁରୀ ତରକାରୀ ଟିଫିନରେ ନେଇଯାଉଛନ୍ତି। ସେତେବେଳେ ଘର ମାନଙ୍କରେ ବି ନା ଏତେ ପୁରୀ ତରକାରୀ ହେଉଥିଲା, ନା ସ୍କୁଲ ମାନଙ୍କରେ। ସ୍କୁଲରେ ତ ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ପୂଜା ହେଲେ ପୁରୀ ତରକାରୀ ଆଉ ପୁରୀ, ଡାଲମା, ଘାଣ୍ଟ, ଖଟା, ମାନେ ସେ ଯେଉଁ ଗୋଟେ ମଜା। ତା ଭିତରେ କମ୍ପିଟିସନ୍ ହବ, କିଏ କେତେ ଖଣ୍ଡ ପୁରୀ ଖାଇପାରୁଛି। ଏଇ ଆଉ ସେ ପିଲା ମଜା କ'ଣ ଆଉ ଅଛି? ଆମ ପିଲା ସେ ମଜା କିଛି ଜାଣିଲେନି। ସେଇଟା ଗୋଟେ ଭାରି ଦୁଃଖ ଲାଗୁଛି।